ଶେଖ ହସିନା ସରକାରର ପତନ ପରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ବଢ଼ି ଚାଲିଥିବା ଅତ୍ୟାଚାରରେ ବିରାମ ଲାଗିନାହିଁ। ଦେଶରେ ସେନା ସହଯୋଗରେ ଗଠନ ହୋଇଥିବା ଅନ୍ତରୀଣ ସରକାରର ମୁଖିଆ ମହମ୍ମଦ ୟୁନୁସ୍ ବାଂଲାଦେଶୀ ହିନ୍ଦୁମାନଙ୍କୁ ସୁରକ୍ଷା ପାଇଁ ଦେଇଥିଲେ ପ୍ରତିଶ୍ରୁତି। ହେଲେ ପ୍ରତିଶ୍ରୁତି କେବଳ ନାମକୁ ମାତ୍ର, ଧୂଆଁବାଣରେ ପରିଣତ ହୋଇଛି ପ୍ରତିଶ୍ରୁତି। ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ, ହିନ୍ଦୁମାନଙ୍କୁ ନିର୍ଯାତନା ଜାରି ରହିଛି। ଭାରତ ବିରୋଧୀମାନେ ହିନ୍ଦୁ ଶିକ୍ଷକମାନଙ୍କୁ ଟାର୍ଗେଟ୍ କରୁଥିବା ଅଭିଯୋଗ ହୋଇଛି। ହିନ୍ଦୁ ଶିକ୍ଷକମାନଙ୍କୁ ଇସ୍ତଫା ପାଇଁ ବାଧ୍ୟ କରାଯାଇଛି। ବିଭିନ୍ନ ରିପୋର୍ଟ ଅନୁସାରେ ବାଂଲାଦେଶରେ ଡରାଇ ଧମକାଇ ଏଯାଏଁ ପାଖାପାଖି 50 ହିନ୍ଦୁ ଶିକ୍ଷକଙ୍କୁ ଚାକିରି ଛାଡ଼ିବା ପାଇଁ ବାଧ୍ୟ କରାଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନର ହିନ୍ଦୁ ଶିକ୍ଷକମାନଙ୍କୁ ଜୋର ଜବରଦସ୍ତ ଇସ୍ତଫା ଦେବାକୁ କୁହାଯାଉଛି। ବରିଶାଲ ଜିଲ୍ଲାର ବେକରଗଞ୍ଜ ସରକାରୀ କଲେଜର ପ୍ରିନ୍ସିପାଲ ଶୁକ୍ଲା ରାଣୀ ହାଲଦର ଭୟଭୀତ ହୋଇ ଇସ୍ତଫା ଦେଇଛନ୍ତି। ଅଗଷ୍ଟ 29 ତାରିଖରେ ଛାତ୍ର ଓ ବାହାର ଲୋକଙ୍କ ଭିଡ଼ ପ୍ରିନ୍ସିପାଲ ରାଣୀ ହାଲଦରଙ୍କ ଅଫିସରେ ପଶି ତାଙ୍କୁ ଇସ୍ତଫା ଦେବା ପାଇଁ ଧମକ ଚମକ ଦେଇଥିଲେ। ବାଧ୍ୟ ହୋଇ ଏକ ସାଧା କାଗଜରେ ପ୍ରିନ୍ସିପାଲ କେବଳ ମୁଁ ଇସ୍ତଫା ଦେଉଛି ବୋଲି ଲେଖି ଚାକିରି ଛାଡ଼ିଥିଲେ। ଅଗଷ୍ଟ 18 ତାରିଖରେ ଅଜିମପୁର ସରକାରୀ ବାଳିକା ବିଦ୍ୟାଳୟ ଓ ମହାବିଦ୍ୟାଳୟର 50ରୁ ଅଧିକ ଛାତ୍ରୀ ପ୍ରିନ୍ସିପାଲ ଗୀତାଞ୍ଜଳି ବରୁଆଙ୍କୁ ଘେରିଯାଇ ତାଙ୍କ ଇସ୍ତଫା ଦାବି କରିଥିଲେ। ସହକାରୀ ପ୍ରଧାନ ଶିକ୍ଷକ ଗୌତମ ଚନ୍ଦ୍ର ପଲ ଓ ପିଟିଙ୍କ ମଧ୍ୟ ଜୋର ଜବରଦସ୍ତ ଇସ୍ତଫା ଦାବି କରିଥିଲେ ଛାତ୍ରୀ। କବି ନଜରୁଲ ବିଶ୍ୱବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ସଞ୍ଜୟ କୁମାର ମୁଖାର୍ଜୀ ମଧ୍ୟ ସମାନ ପରିସ୍ଥିତିର ସାମ୍ନା କରିଛନ୍ତି। ମହମ୍ମଦ ୟୁନୁସ୍ଙ୍କ ନିରବତାକୁ ପ୍ରଶ୍ନ। ଭାରତ ବିରୋଧୀ ଓ ଇସ୍ଲାମିଷ୍ଟମାନେ ହିନ୍ଦୁ ଶିକ୍ଷକମାନଙ୍କୁ ଲଗାତାର ଟାର୍ଗେଟ୍ କରୁଥିବା ବେଳେ ଆଖି ବୁଜି ଦେଇଛନ୍ତି ବାଂଲାଦେଶର ଅନ୍ତରୀଣ ସରକାର। ଅନ୍ତରୀଣ ସରକାରର ପରାମର୍ଶଦାତା ତଥା ନୋବେଲ ଶାନ୍ତି ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍ଙ୍କ ନିରବତା ନେଇ ପ୍ରଶ୍ନ ଉଠିଛି। ଭୟ ଓ ଆତଙ୍କର ବାତାବରଣରେ ରହିଛନ୍ତି ହିନ୍ଦୁ ଶିକ୍ଷକ ଶିକ୍ଷୟତ୍ରୀ। ଶେଖ ହସିନାଙ୍କ ଆୱାମୀ ଲିଗ୍କୁ ଛାଡ଼ିଦେଲେ ଆଉ କୌଣସି ଦଳ ହିନ୍ଦୁ ଓ ଅନ୍ୟ ସଂଖ୍ୟାଲଘୁ ଶିକ୍ଷକଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ମୁହଁ ଖୋଲିନାହାନ୍ତି। କେତେକଙ୍କ ମତରେ ହିନ୍ଦୁ ଓ ସଂଖ୍ୟାଲଘୁ ଶିକ୍ଷକଙ୍କୁ ସେମାନଙ୍କ ରାଜନୈତିକ ଆଭିମୁଖ୍ୟ ପାଇଁ ଟାର୍ଗେଟ୍ କରାଯାଉଛି। ଶେଖ ହସିନାଙ୍କ ଆୱାମୀ ଲିଗ୍ର ସମର୍ଥକଙ୍କୁ ଟାର୍ଗେଟ୍ କରାଯାଉଥିବା କିଛି ମତ ଦେଇଛନ୍ତି। ୟୁନୁସ୍କୁ ତସ୍ଲିମା ନସରିନ୍ଙ୍କ କଡ଼ା ସମାଲୋଚନା। ବାଂଲାଦେଶରେ ବର୍ତ୍ତମାନର ପରିସ୍ଥିତି ନେଇ ଚିନ୍ତା ପ୍ରକାଶ କରିଛନ୍ତି ବାଂଲାଦେଶୀ ଲେଖିକା ତସ୍ଲିମା ନସରିନ୍। ହସିନା କ୍ଷମତାଚ୍ୟୁତ ହେଲା ପରେ ବାଂଲାଦେଶରେ ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ ବଢ଼ିଛି। ସମ୍ପତ୍ତି ଲୁଟ୍ ହେବା ସହ ମନ୍ଦିରରେ ଭଙ୍ଗାରୁଜା ହୋଇଛି। ଟାର୍ଗେଟ୍ କିଲିଂ ବଢ଼ି ଚାଲିଛି। ହସିନା ସରକାର ଅମଳର କର୍ମଚାରୀଙ୍କୁ ଭୟଭୀତ କରାଯିବା ସହ ଗିରଫ କରାଯାଉଛି। କିନ୍ତୁ ମହମ୍ମଦ ୟୁନୁସ୍ କିଛି କହୁନାହାନ୍ତି ବୋଲି ଏକ୍ସରେ ପୋଷ୍ଟ କରିଛନ୍ତି ତସ୍ଲିମା ନସରିନ୍। ନସରିନ୍ଙ୍କ ପୋଷ୍ଟରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବାଂଲାଦେଶରେ ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। ଦେଶର ମୌଳବାଦୀ ଇସ୍ଲାମିଷ୍ଟମାନଙ୍କ ପ୍ରଭାବ ବଢ଼ିବାରେ ଲାଗିଛି। ଇସ୍ଲାମିଷ୍ଟ ପାର୍ଟି ଜମାତ୍ ଇ ଇସ୍ଲାମୀ ଉପରୁ ନିକଟରେ ନିଷେଧାଦେଶ ହଟାଇଛନ୍ତି ବାଂଲାଦେଶ ସରକାର। ଜମାତ୍ ଭାରତ ବିରୋଧୀ ଦଳ ଭାବେ ଜଣାଶୁଣା। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ପଛରେ ଜମାତ୍ର ହାତ ଥିବା ସ୍ପଷ୍ଟ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।